ହେ ମୋର ପ୍ରିୟ ଟିପିସିଓଡିଏଲ୍ର ସମସ୍ତ ଲାଇନମ୍ୟାନ୍ ଆଉ ତାଙ୍କର ସହଯୋଗୀ, ଏ ବର୍ଷ ଆମେ ଷଷ୍ଠ ଲାଇନମ୍ୟାନ୍ ଦିବସ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ମୋର ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ହେଉଛନ୍ତି ପ୍ରକୃତ ବିଦ୍ୟୁତ କ୍ଷେତ୍ରରେ ସୈନିକ। ପ୍ରତ୍ୟେକ ଦିନ ଆପଣଙ୍କର ଅକୁଣ୍ଠ ପରିଶ୍ରମ ବିଦ୍ୟୁତ କ୍ଷେତ୍ରରେ ବିଦ୍ୟୁତ ସରବରାହକୁ 24 ଘଣ୍ଟା ସଠିକ ରଖିଥାଏ, ଯାହାଫଳରେ କି 33 ଲକ୍ଷ କଞ୍ଜ୍ୟୁମର ଟିପିସିଓଡିଏଲ୍ର ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇପାରିଥାନ୍ତି। ଆପଣମାନେ ଓଡ଼ିଶାର ଯେଉଁ ପରିବେଶରେ କାମ କରୁଛନ୍ତି, ଯେଉଁଠିକି ସବୁବେଳେ ବାତ୍ୟା, ବନ୍ୟା, କାଳବୈଶାଖୀ ଆସିଥାଏ, ତଥାପି ମଧ୍ୟ ଆପଣଙ୍କର ସମୟକୁ ନିରବିଚ୍ଛିନ୍ନ ଭାବରେ ପାୱାର ସପ୍ଲାଏ ଦେବା ପାଇଁ ସବୁବେଳେ ଅବିରତ କାମ କରିଥାନ୍ତି। କୌଣସି ସମୟରେ, ଦିନ ହେଉ ରାତି ହେଉ, ଯେକୌଣସି ସମୟରେ ଦରକାର, ଆପଣ ମାନେ ଲାଇନ୍ ପାଖରେ ଆସିକି ଛିଡ଼ା ହୋଇ ଲାଇନ୍ ଟିକି ପୁଣି ଖରାପ ହୋଇଥିବା ଅବସ୍ଥାରେ ଭଲ ଅବସ୍ଥାକୁ ଆଣିଥାନ୍ତି। ଆପଣମାନଙ୍କର ଏଇ ଅକୁଣ୍ଠ ପରିଶ୍ରମ ଆଉ ଯୋଗଦାନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଲାଇନମ୍ୟାନ୍ ଦିବସ ପାଳନ କରାଯାଏ। ଏହି ଅବସରରେ ଆପଣଙ୍କୁ ସମ୍ମାନିତ କରାଯାଏ ଏବଂ ଉତ୍ସର୍ଗୀକୃତ କାମ ପାଇଁ ଉପହାର ମଧ୍ୟ ଦିଆଯାଏ। ଆପଣମାନେ ଯେହେତୁ ବିଦ୍ୟୁତ କ୍ଷେତ୍ରରେ ସବୁବେଳେ କାମ କରୁଛନ୍ତି, ଯେଉଁଟାକି ଅତି ବିପଦପୂର୍ଣ୍ଣ କାର୍ଯ୍ୟ, ତେଣୁ ଆପଣମାନେ ସବୁବେଳେ ସୁରକ୍ଷା ନିୟମକୁ ମାନିବା ଦରକାର ଏବଂ ସୁରକ୍ଷା ଉପକରଣ ସବୁ ସାଙ୍ଗରେ ନେବା ଦରକାର। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ କ'ଣ କରିବାକୁ ଯାଉଛନ୍ତି, କୋଉଠି କରିବେ, ପୂର୍ବରୁ କାମ କରିବା ପୂର୍ବରୁ ଟିକେ ଚିନ୍ତା କରିବେ। ସବୁବେଳେ କାମ କରିବା ପୂର୍ବରୁ ପିଟି ଟୁଲ୍ ନେବେ, ସୁରକ୍ଷା ଉପକରଣ ସହ କାର୍ଯ୍ୟକ୍ଷେତ୍ରକୁ ଯିବେ ଏବଂ ସେଠାରେ ନିଅନ ଟେଷ୍ଟରରେ ପାୱାର ସପ୍ଲାଏ ଅଛି କି ନାହିଁ ଆପଣ କାମ କରିବା ପୂର୍ବରୁ ପ୍ରଥମେ ଦେଖିନେବେ। ତାପରେ ଡିସଚାର୍ଜ ରଡ୍ ଲଗେଇବେ। କାମ କରିବା ପୂର୍ବରୁ ସେଫ୍ଟି ଜୋନ୍, ସୁରକ୍ଷା ଜୋନ୍ ଆପଣ କ୍ରିଏଟ୍ କରିବେ, ଯେଉଁଟାକି ଆପଣଙ୍କର ଜୀବନରେ ଆସୁଥିବା ବିପଦପୂର୍ଣ୍ଣ ସମୟକୁ, ବିପଦପୂର୍ଣ୍ଣ କାର୍ଯ୍ୟରୁ, ବିପଦପୂର୍ଣ୍ଣ ଆଘାତରୁ ନିଜକୁ ରକ୍ଷା କରିପାରିବେ ତଥା ନିଜ ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଏଇ ଜିନିଷ ଗୁଡ଼ିକୁ ଆପଣମାନେ ସବୁବେଳେ ପାଳନ କଲେ ଟାଟା ପାୱାର ସୁରକ୍ଷା ପ୍ରତି ଯେଉଁ ଧ୍ୟାନ ଦେଉଛନ୍ତି ତାହା ସଫଳ ହୋଇପାରିବ। ଏତିକି ମୋର କାମ। ଧନ୍ୟବାଦ।